ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରୋଗୀ ଆପଣ ଯେମିତି କହୁଥିଲେ ଯେ ଯେହେତୁ ସିଏ ଅପରେସନ୍ ଥିଏଟରର ସମ୍ପୂର୍ଣ୍ଣ ଭାବେ ଫ୍ଲୋର ରହିଥିଲା ଏବଂ 1-2 ଏଇ 2 ଓଟିକୁ ଛାଡ଼ିଦେଲେ ବାକି ଓଟିରେ ଯେମିତିକି ରୋଗୀମାନେ ପେସେଣ୍ଟମାନେ ମଧ୍ୟ ରହିଥିଲେ ବିଶେଷ କରିକି ଯେଉଁ କର୍ମଚାରୀଙ୍କ କଥା କହିବା କର୍ମଚାରୀ ମଧ୍ୟ ପାଖାପାଖି 20-22 ଏମିତି ରହିଥିଲେ ଯଦି ସେଇ ବିଭାଗରେ ସେଇ ଓଟି ଯେଉଁ ଓଟିରୁ ନିଆଁ ବାହାରିଥିଲା ବା ଧୂଆଁ ନିର୍ଗତ ହେଉଥିଲା ସେଇ ଓଟିରେ ଯଦି ସେମିତି କିଛି ସ୍ଥିତି ହୋଇଥାନ୍ତା ତେବେ 4-5 ଜଣଙ୍କର ଜୀବନ କ'ଣ ଯେ ହୋଇଥାନ୍ତା ତାହା ନିଶ୍ଚିତ ଭାବେ ଆକଳନ କରିବା ମଧ୍ୟ ସମ୍ଭବପର ନୁହଁ କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ କହିପାରିବା ଏଇ ଅଘଟଣ କାହିଁକି ଘଟିଲା ଏମିତି ବାରମ୍ବାର କାହିଁକି ସ୍ଥିତି ହେଉଛି କାହିଁକିନା ଯଦିଓ ପଞ୍ଚମ ଫ୍ଲୋରରେ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଚତୁର୍ଥ ଫ୍ଲୋରରେ ତା ପୂର୍ବରୁ ଅର୍ଥାତ୍ ଗତ କିଛି ମାସ ତଳୁ ସମାନ ସ୍ଥିତି ମଧ୍ୟ ଅଛି ଯେହେତୁ ସିଏ ଅପରେସନ୍ ଥିଏଟରର ଫ୍ଲୋର ରହିଛି କିନ୍ତୁ ଚତୁର୍ଥ ଫ୍ଲୋର ସମ୍ପୂର୍ଣ୍ଣ ଭାବେ ICU ଫ୍ଲୋର ରହିଛି ସେଠି ମଧ୍ୟ ଆପଣ ଦେଖୁଛନ୍ତି ଯେ ଇଲେକ୍ଟ୍ରିକ୍ ତାରଠୁ ଆରମ୍ଭ କରିକି ଅକ୍ସିଜେନ୍ ପାଇପ୍ଠୁ ଆରମ୍ଭ କରିକି ଅଗ୍ନିପତା ପାଇଁ ଯେଉଁ ପାଇପ୍ ଯାଇଛି ସବୁ ପାଇପ୍ ମଧ୍ୟ ସେଇ ସିଲିଂ ପଛପଟରେ ରହିଥାଏ ତ ଏଠି ମଧ୍ୟ ସମାନ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି ଯଦିଓ ନିଆଁକୁ ଆୟତ୍ତ କରାଗଲା କିନ୍ତୁ ନିଆଁ ଲାଗିବା ପଛରେ କ'ଣ କାରଣ ହୋଇଥାଇପାରେ ଆପଣ ଯେମିତି କହୁଥିଲେ ଯଦି ରୋଗୀମାନେ ସେଇ ଜାଗାରେ ରହିଥାନ୍ତେ କିଛି ଅଘଟଣ ଘଟିଥାନ୍ତା କାହିଁକିନା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକଟି ଡୋରକୁ ସେନ୍ସର ଲଗାଯାଇଥାଏ ଯେତେବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଉଛି ତାହା ଯଦି ବନ୍ଦ ହୋଇଯିବ ତେବେ ଗୋଟେ ବଡ଼ ଅଘଟଣ ମଧ୍ୟ ଘଟିଯାଇଥାନ୍ତା ତ ଏସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଯଦିଓ ରୋଗୀମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ରୋଗୀମାନେ ମଧ୍ୟ ସ୍ଥାନାନ୍ତରଣ ହୋଇଛନ୍ତି ଘଟଣା ଘଟିବାର 10-15 ମିନିଟ୍ ଭିତରେ ରୋଗୀମାନେ ସ୍ଥାନାନ୍ତରଣ ହୋଇଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନଙ୍କୁ ଏମର୍ଜେନ୍ସିରେ ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି ଆଉ ବାକି ପ୍ରଥମ ସେକେଣ୍ଡ ଏବଂ ତୃତୀୟ ଫ୍ଲୋରରେ ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କୁ କିଛିଟା ମାତ୍ରାରେ ଚିକିତ୍ସା ଚାଲିଛି କିନ୍ତୁ ଅଲମୋଷ୍ଟ ଗୁରୁତର ରୋଗୀମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି କିନ୍ତୁ ଏ ପଛରେ କାରଣ କ'ଣ ଥାଇପାରେ କ'ଣ କାରଣ ହୋଇଥାଇପାରେ ସମସ୍ୟା କେଉଁଠୁ ହେଲା କେଉଁଠୁ ଯେଉଁଭଳି ଭାବରେ ସର୍ଟ ସର୍କିଟ୍ ହେଲା ଏବଂ ସର୍ଟ ସର୍କିଟ୍ ପଛରେ ମୁଖ୍ୟତଃ କାରଣ କ'ଣ ଥାଇପାରେ ଯଦି ନିଆଁ ଲାଗେ ଅଗ୍ନି ନିରାପତ୍ତା ଦୃଷ୍ଟିରୁ ବିଲ୍ଡିଂରେ କେତେ ସୁରକ୍ଷିତ ଥିଲା ଯଦିଓ ନୂଆ ବିଲ୍ଡିଂ ହୋଇଛି ଅଗ୍ନି ନିରାପତ୍ତା ଦୃଷ୍ଟିରୁ ତାହା ରିନ୍ୟୁ କରିବାର ଆବଶ୍ୟକତା ରହିଛି ସେ ବ୍ୟବସ୍ଥୀକରଣ ହୋଇଛି ନା ନାହିଁ ଅଗ୍ନିଶମ ବିଭାଗ କେତେ ଚେତିଥିଲା ଏବଂ ସୁପର ସ୍ପେଶାଲିଷ୍ଟ ବ୍ଲକରେ ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସେହି ବ୍ୟବସ୍ଥା ରହିଥିଲା କି ତାହା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚତୁର୍ଥ ଫ୍ଲୋରକୁ ଗୋଟିଏ ପଟେ ଦେଖିବା ଅନ୍ୟପଟେ ପଞ୍ଚମ ଫ୍ଲୋରର ଏଇ ଯେଉଁ ଆନୁଷଙ୍ଗିକ ଅବ୍ୟବସ୍ଥାକୁ ଚିତ୍ର ଦେଖିବା ଏ ଅବ୍ୟବସ୍ଥା ଭିତରେ ଠିକାଦାରମାନଙ୍କୁ ପୋଷିବା ଏବଂ ବିଶେଷ କରିକି ଠିକାଦାରମାନଙ୍କର ଯେଉଁ ମିଲିଭଗତ ରହୁଛି ତାହା ଏଠୁ ଜଳଜଳ ହୋଇକି ଦେଖାଯାଉଛି କାରଣ ଯେତେବେଳେ ଜଣେ କାମ କରୁଛି ରୋଗୀଙ୍କ ପାଇଁ ଏ ମେଡ଼ିକାଲ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଥାଏ କିନ୍ତୁ ଏହାରି ଭିତରେ ଏତେ ଅବ୍ୟବସ୍ଥା ଆସୁଛି ଯଦି ରୋଗୀ ଚିକିତ୍ସିତ ନ ହେଉଣୁ ଏ ଅବ୍ୟବସ୍ଥା ଯଦି ରୋଗୀ ଚିକିତ୍ସିତ ହୋଇଥାନ୍ତେ ତେବେ ଅବ୍ୟବସ୍ଥା ହୋଇଥିଲେ କ'ଣ ଘଟିଥାନ୍ତା ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଅନ୍ୟପଟେ ଯେଉଁ ଠିକା ସଂସ୍ଥା କାମ କରୁଛି ଏବଂ ସିଏ କ'ଣ କାମ କରିଛି କେତେ ସରଞ୍ଜାମର ଯେଉଁଭଳି ଭାବରେ ଯେଉଁ ମାପକାଠି ରହୁଛି ତାହାଠୁ କେତେ ନିମ୍ନମାନର କାମ କରୁଛି ଏସବୁକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ଯେଉଁଭଳି ଭାବରେ ବାଟବଣା ନ ହୁଏ ସେଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହେଉଛି ପୂର୍ବରୁ ବିଭିନ୍ନ ସଂଗଠନମାନେ ମଧ୍ୟ ଦାବି କରିଛନ୍ତି ଯେ MKCG ସୁପର ସ୍ପେଶାଲିଷ୍ଟ ବ୍ଲକକୁ କାହିଁକି ନିମ୍ନମାନର କାମ କରାଯାଉଛି ଏ ଦିଗରେ ସରକାର ବ୍ୟବସ୍ଥୀକରଣ କରନ୍ତୁ ଏବଂ ଯେଉଁ କାମ ହେଉଛି ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ କାମ ହେଉଛି କିନ୍ତୁ ସରଞ୍ଜାମରେ କାହିଁକି ଏ ତ୍ରୁଟି ପରିଲକ୍ଷିତ ହେଉଛି ଏବଂ ନିଆଁ ଲାଗିବା ପଛରେ କ'ଣ କାରଣ ଥାଇପାରେ ଏବଂ ଯେଉଁ ଓଟି ଭିତରେ ନିଆଁ ଲାଗିଲା ତାହା ସବୁଠାରୁ ବଡ଼ କଥା ହେଉଛି ଓଟି ଭିତରେ ନିଆଁ ଲାଗିଲା ଓଟି ବନ୍ଦ ରହିଥିବା ବେଳେ କାଳେ ସେଣ୍ଟ୍ରାଲ ଏସି ଯେହେତୁ ବିଲ୍ଡିଂରେ ରହିଛି ସେହି ସେଣ୍ଟ୍ରାଲ ଏସିରୁ ଏମିତି କିଛି ଅଘଟଣ ଘଟିଛି କି ଏସବୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତଦନ୍ତ ହେଲେ ସଠିକ୍ ଭାବରେ ତାହା ଜଣାପଡ଼ିବ ଯେ ଘଟଣା ପୁରା କ'ଣ ହୋଇଥିଲା ଏବଂ କେଉଁଠୁ ନିଆଁ ଲାଗିଥିଲା କିନ୍ତୁ ଆପଣଙ୍କର ଯେଉଁ ଆପଣ ଯାହା ମୋତେ କହୁଥିଲେ ଯେ ରୋଗୀଙ୍କ କଥା ରୋଗୀଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଇଛି ଅନ୍ୟପଟେ ଆଉ କିଛି ବିଲ୍ଡିଂରେ ICU ରହିଛି ସେଠିକୁ ସ୍ଥାନାନ୍ତରଣ କରିକି ହୁଏତ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିବ।